ନମସ୍କାର ବନ୍ଧୁଗଣ, ଜେ ଏସ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ବନ୍ଧୁଗଣ, ପଲାଶ ଗଛର ଆୟୁର୍ବେଦିକ ଗୁଣ ଗୁଡ଼ିକ। ତ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପଲାଶ ଗଛର କେଉଁ କେଉଁ ଅଂଶ ଆୟୁର୍ବେଦିକ ଔଷଧ ଲାଗିଥାଏ, ତାହା ଜାଣିବା। ତ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ଜାଣିବା। ପଲାଶକୁ ହିନ୍ଦୀରେ କୁହାଯାଏ ପଲାଶ, ଓଡ଼ିଆରେ କୁହାଯାଏ ପଲାଶ, ସଂସ୍କୃତରେ କୁହାଯାଏ କିଂସୁକ ଓ ଇଂରାଜୀରେ କୁହାଯାଏ ପ୍ଲାମ୍ ଅଫ୍ the forest. ଗଛର ବର୍ଣ୍ଣନା ହେଉଛି, ଏହା ପ୍ରାୟ ସବୁ ସ୍ଥାନରେ ହୁଏ। ଗଛଗୁଡ଼ିକ ମଧ୍ୟମ ପ୍ରକାରର ଏବଂ ପତ୍ର ମଧ୍ୟ ବଡ଼ ବଡ଼ ଅଟେ। ଏହାର ପାଟ ରଙ୍ଗ ପରି ଓ ଲାଲ କମଳା ରଙ୍ଗର ମିଶ୍ରିତ ଫୁଲ ଯୋଗୁଁ ଏହାକୁ ଇଂରାଜୀରେ ପ୍ଲାମ୍ ଅଫ୍ the forest କହନ୍ତି। ବସନ୍ତ ଋତୁରେ ପ୍ରଚୁର ଫୁଲ ଫୁଟି ଗଛ ଅତି ସୁନ୍ଦର ଦିଶେ। ପତ୍ରଗୁଡ଼ିକ ଯୌଗିକ। ପ୍ରତ୍ୟେକ ପତ୍ରର ତିନି ଗୋଟି ଉପପତ୍ର ଥାଏ। ଉପପତ୍ରଗୁଡ଼ିକ ଲୋମଯୁକ୍ତ। ଶୀତକାଳରେ ପତ୍ର ଝଡ଼ିଯାଏ, ତେଣୁ ଏହା ପତ୍ରମୋଚୀ ବର୍ଗର ଅଟେ। ଫୁଲଗୁଡ଼ିକ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଫୁଟେ। ପେନ୍ଥା ପେନ୍ଥା ଫୁଲଗୁଡ଼ିକ ପତ୍ର ଝଡ଼ିଥିବା ଡାଳରେ ଅତି ସୁନ୍ଦର ଦିଶେ। ଫଳଗୁଡ଼ିକ ଶିମ୍ବ ଜାତୀୟ ଅଟେ। ଫଳରେ ସାଧାରଣତଃ ଗୋଟିଏ ମଞ୍ଜି ଥାଏ। ଏହି ଗଛ ମିଶ୍ର ପତ୍ରମୋଚୀ ଜଙ୍ଗଲରେ ସର୍ବତ୍ର ଦେଖାଯାଏ। ସମତଳ ଭୂମିରେ ଏବଂ ପାହାଡ଼ର ପାଦଦେଶରେ ଏହା ଦେଖାଯାଏ। ଏହାର ଔଷଧୀୟ ଗୁଣ ହେଉଛି, ବ୍ୟୁଟିନ୍ ଗମ୍ ନାମକ ଅଠା ଗଛରୁ ଓ ମଞ୍ଜିରୁ ବାହାରେ। ଏହାର ଔଷଧୀ ଗୁଣ ଅଛି। ଏହି ଅଠାରେ ଟ୍ୟାନିନ୍ ଅଛି। ଏହା ଝାଡ଼ା ରୋଗରେ ଅବ୍ୟର୍ଥ। କୃମି ଓ ଫିତାକୃତି କୃମିର ଚିକିତ୍ସା ଏହାଦ୍ୱାରା କରାଯାଏ। ସାନ୍ତୋନିନା କୃମି ପାଇଁ ଅବ୍ୟର୍ଥ। ଏହି ପଲାଶ ଫଳର ମଞ୍ଜି ସାନ୍ତୋନିନା ବଦଳରେ ବ୍ୟବହୃତ ହୁଏ। ଏହି ମଞ୍ଜିକୁ ଚୁରି ଲେମ୍ବୁ ରସ ସହିତ ଲଗାଇଲେ ନାନା ପ୍ରକାର କୁଣ୍ଡିଆ ଭଲ ହୁଏ। ଯାଦୁ ପାଇଁ ମଧ୍ୟ ଏହି ମଞ୍ଜିର ଗୁଣ୍ଡ ବ୍ୟବହାର କରାଯାଏ। ରକ୍ତଚାପ କମାଇବାରେ ଏହି ପଲାଶ ଗଛ ଚେରର କବକ ବ୍ୟବହାର କରାଯାଏ, କବଳ ବ୍ୟବହାର କରାଯାଏ। ପଲାଶ ଚେରର ଛାଲି ଓ ପତ୍ରର ରସ ଏକତ୍ର ବାଟି ହାଡ଼ ଭାଙ୍ଗିଥିବା ସ୍ଥାନରେ ଲେପ ଦେଇ ବାନ୍ଧିଦେଲେ ଭାଙ୍ଗିଥିବା ହାଡ଼ ଯୋଡ଼ି ହୁଏ। ଏହାର ପତ୍ରକୁ ବାଟି ଲେପ ଦେଲେ ବ୍ରଣ, ଅଂଶ କ୍ଷତ ଆଦି ରୋଗର ନିବାରଣ ହୁଏ। ଏହି ଗଛର ଛାଲିକୁ ପାଣିରେ ମିଶାଇ ମହୁ ସହିତ ପିଲାଙ୍କୁ ପିଆଇଲେ କୃମି ରୋଗ ଉପଶମ ହୁଏ। ପଲାଶ ଫୁଲରୁ କେତେଗୁଡ଼ିଏ ଆଣି ରାତ୍ରିରେ ଜଳରେ ଭିଜାଇ ପରଦିନ ସକାଳୁ ମିଶ୍ରି ସହ ସରବତ କରି ପିଇଲେ ସହଜରେ ପ୍ରସ୍ରାବ ହୁଏ। ପଲାଶ ଗଛର ଅଠାକୁ ଜଳରେ ଭିଜାଇ ସେହି ଜଳକୁ ପାନ କଲେ ସବୁ ପ୍ରକାର ଝାଡ଼ା ଭଲ ହୁଏ। ମଞ୍ଜିକୁ ବାଟି ଲଗାଇଲେ ଯାଦୁ, କାଛୁ କୁଣ୍ଡିଆ, ବ୍ରଣ ଆଦି ଭଲ ହୁଏ। ପଲାଶ ଗଛର ଅଠାକୁ ଜଳରେ ସିଝାଇ ଅଥବା ଛାଲିକୁ ଜଳରେ ସିଝାଇ ସାମାନ୍ୟ ଗରମ ଥିବା ଅବସ୍ଥାରେ କୁଲି କଲେ ସବୁ ପ୍ରକାର ମୁଖ ରୋଗ ଭଲ ହୁଏ। ଏହି ଅଠାକୁ ଜଳରେ ସିଝାଇ କିଛି ଦିନ ପାନ କଲେ ମେହ, ପ୍ରମେହ, ଶୁକ କ୍ଷୟ ଜନିତ ରୋଗ ଓ ଧାତୁ କ୍ଷୀଣତା ରୋଗମାନେ ଭଲ ହୁଏ। ସ୍ତ୍ରୀମାନଙ୍କର ମଧ୍ୟ ପ୍ରଦର ରୋଗ ଭଲ ହୁଏ। ଏହା ଲାଖ ଚାଷରେ ପୋଷାକ ଗଛ ଭାବରେ ବ୍ୟବହୃତ ହୁଏ। ପଲାଶ ଫୁଲରୁ ଏକ ପ୍ରକାର ହଳଦିଆ ରଙ୍ଗ ବାହାରେ। ଏହି ଗଛର କାଠ ପାଣିରେ ନଷ୍ଟ ହୁଏ ନାହିଁ, ତେଣୁ ଏହାକୁ ପାଣିରେ ପକାଇ ରଖିଲେ କିଛି କ୍ଷତି ହୁଏ ନାହିଁ। କୂଅରୁ ପାଣି କାଢ଼ିବା ପାଇଁ ଏହି କାଠକୁ ଶଗଡ଼ି ରୂପେ ବ୍ୟବହାର କରାଯାଏ। ନାନା ପ୍ରକାର କାଠ କାମରେ ଏହା ଲାଗେ ଏବଂ ଜାଳେଣି କାଠ ରୂପେ ମଧ୍ୟ ବ୍ୟବହୃତ ହୁଏ। ପତ୍ରଗୁଡ଼ିକ ପାତ୍ର ରୂପେ ବ୍ୟବହୃତ ହୁଏ। ଏହା ଏକ ଭଲ ଗୋଖାଦ୍ୟ ଅଟେ। ଆଜି ପାଇଁ ଏତିକି ବନ୍ଧୁଗଣ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ ଓ ସେୟାର ଓ କମେଣ୍ଟ କରିବେ, ବିଲକୁଲ ବି ଭୁଲିବେ ନାହିଁ।